ବ୍ରାଇଟ୍ ଷ୍ଟାର ୟୁଥ ଆସୋସିଏସନର ଏ ଶ୍ରୀ ଗଣେଶ ଉତ୍ସବ ଇଏ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହୋଇଛି। 51 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ଓଡ଼ିଶାରେ ଏଇଟା ବୋଧେ ପ୍ରଥମ। ଗତକାଲି ଆମେ ବ୍ରାଇଟ୍ ଷ୍ଟାର ସମ୍ମାନରେ ରୁଚିର ମୁଖ୍ୟ ଶରତଚନ୍ଦ୍ର ସାହୁ, କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ, ବିଶିଷ୍ଟ ପ୍ରଯୋଜକ ବିଶିଷ୍ଟ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲୁ। ଆମ ଗାଁର ଗର୍ବ ଗୌରବ ଯେ ଏଇଥିପାଇଁ ଆଜି ଗଣେଶ ଲାଲ ମହାମହିମ ରାଜ୍ୟପାଳ ଆମ ଶ୍ରୀ ଗଣେଶ ମହୋତ୍ସବରେ ଯୋଗ ଦେଇ ଆମମାନଙ୍କୁ ଯେଉଁ ପ୍ରକାର ଉତ୍ସାହିତ କଲେ, ସେଇଟା ସମସ୍ତ ଆମ ୟୁଥ୍ମାନଙ୍କ ଭିତରେ ଗୋଟେ ଜାଗରଣ ଖେଳିଯାଇଛି। 3 ଦିନ ଧରିକି ସେମାନେ ଯେଉଁ ପ୍ରକାର ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ଆଉ ମାତ୍ର ଗତକାଲି ତାଙ୍କର ଶେଷ ଦିବସ, ରବିବାର ଦିନ ବିସର୍ଜନ ହେବ, ସେହି ଅବକାଶରେ ସେମାନଙ୍କର ଭିତରେ ଗୋଟେ ଭଲ ପ୍ରଭାବ ଖେଳିଛି। ଅତୀତରେ ଆମ ଗାଁକୁ କେହି ବି ଗଭର୍ଣ୍ଣର ଆସିନଥିଲେ କୌଣସି କାର୍ଯ୍ୟକ୍ରମ ଜରିଆରେ, ସେ ପ୍ରଥମ ଥର ପାଇଁ ଗଭର୍ଣ୍ଣର ଆସିଥିବାରୁ ସ୍ୱତନ୍ତ୍ର ଭାବେ ଗ୍ରାମବାସୀଙ୍କ ପକ୍ଷରୁ ଗୋଟେ କେକ୍ କରାଯାଇଥିଲା, ଯାହାକି ସେ ଆନୁଷ୍ଠାନିକ ଭାବେ ମାନେ ତାକୁ କାଟିଲେ। ଯେଉଁ ସୁନ୍ଦର ଗୀତଟି ବୋଲିଲେ ତାହା ସମସ୍ତଙ୍କୁ ବିଶେଷ ଖୁସି ଦେଇଛି, ଆନନ୍ଦ ଦେଇଛି। ଆମ ଗାଁର ମାନେ ସାକ୍ଷୀ ଗୋପୀନାଥର ପ୍ରଯୋଜକ ଯିଏ ପୂର୍ଣ୍ଣଚନ୍ଦ୍ର ଜେନା, ସିଏ ମଧ୍ୟ ଅନ୍ୟତମ ଉପଦେଷ୍ଟା, ସିଏ ମଧ୍ୟ ଅଛନ୍ତି। ଆଉ ସମାଜସେବୀ ଉମାଶଙ୍କର ପଟ୍ଟନାୟକ, ଆଡ଼ଭୋକେଟ୍ ଶରତଚନ୍ଦ୍ର ଗଜେନ୍ଦ୍ର, ଆଦିତ୍ୟ ଗଜେନ୍ଦ୍ର, ଯିଏ ଏଇ ପୂଜାର ଯିଏ ସ୍ରଷ୍ଟା, ଯିଏ ମହାସଚିବ, ସିଏ ହେଲେ ସଂଗ୍ରାମ ମାର୍ଥା, ଯାହାଙ୍କ ଉଦ୍ୟମ କ୍ରମେ ଆଜି ଏ ପୂଜାର ସଫଳତା ବିଶେଷ ଭାବେ ପ୍ରଭାବିତ କରିଛି ଅନ୍ୟମାନଙ୍କୁ। ଗ୍ରାମରେ ଗୋଟେ ନୂତନ ଉନ୍ମୋଦନା ସୃଷ୍ଟି କରିବାରେ, ଗୋଟେ ଶୃଙ୍ଖଳିତ ସମାଜ ସୃଷ୍ଟି କରିବାରେ ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେ ଜାରି ରଖିଥାନ୍ତୁ। ସମସ୍ତେ ତାଙ୍କ ପଛରେ ଅଛନ୍ତି। ଆଗାମୀ ଦିନରେ ଶ୍ରୀ ଗଣେଶ ଯେ ପ୍ରକାରେ ଆହୁରି ବହୁତ ଭଲ ଭାବରେ ହେବ, ଶୃଙ୍ଖଳିତ ହେବ, ସେଥିପାଇଁ ଆମେ ଯାହା ବି ଦୋଷ ତ୍ରୁଟି ରହିଛି ତାକୁ ସୁଧାର ନେଇ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପୂଜାରେ ତାକୁ ସଂଶୋଧିତ କରିବୁ। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।